ଭାରତୀୟ ବାୟୁସେନାକୁ ମିଳିବ ଅଧିକ ଶକ୍ତି। ଭାରତକୁ ବହୁମୁଖୀ ଲଢୁଆ ବିମାନ F-15X ଯୋଗାଇବ ଆମେରିକା। ଏଥିପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଜୋ ବାଇଡେନ୍ ପ୍ରଶାସନ। F-15 ବର୍ଗର ଏହି ବିମାନ ଦିନରାତି ଏବଂ ସବୁ ଋତୁରେ ଲଢ଼ିବାକୁ ସକ୍ଷମ। ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ ହୋଇଛି ବିମାନ, ଏଣିକି ଆହୁରି ସଶକ୍ତ ହେବ ଭାରତୀୟ ବାୟୁସେନା। ଆମେରିକାରୁ ବୋଇଂ କମ୍ପାନୀ ନିର୍ମିତ ଅତ୍ୟାଧୁନିକ ବହୁମୁଖୀ ଲଢୁଆ ବିମାନ ଆଣିବା ପାଇଁ ଭାରତ ଯେଉଁ ଦ୍ୱିପାକ୍ଷିକ କଥାବାର୍ତ୍ତା ଚଳାଇଥିଲା ତାହା ଏବେ ସଫଳ ହୋଇଛି। ଆମେରିକାର ଏରୋସ୍ପେସ୍ ବିଭାଗକୁ ବାଇଡେନ୍ ପ୍ରଶାସନ ତରଫରୁ ମିଳିଛି ସବୁଜ ସଙ୍କେତ, ଏଣିକି ଭାରତୀୟ ବାୟୁସେନା ଆମେରିକାରୁ କିଣିପାରେ F-15X ବହୁମୁଖୀ ଲଢୁଆ ବିମାନ। F-15 ଫ୍ୟାମିଲିଆର ଏବଂ F-15X ଲଢୁଆ ବିମାନରେ ଥିବା ଡିଜିଟାଲ ସିଷ୍ଟମ ଅନେକ ପ୍ରକାର କାର୍ଯ୍ୟ କରିବାକୁ ସକ୍ଷମ। ଏହା ସବୁ ଋତୁରେ ପ୍ରତିକୂଳ ପାଗ ଏବଂ ଦିନରାତି ସବୁ ସମୟରେ ଆକାଶରେ ଥାଇ ଶତ୍ରୁର ମୁକାବିଲା କରିପାରିବ। ଏ ବିଷୟରେ ନିଜେ ସ୍ପଷ୍ଟ କରିଛନ୍ତି ବୋଇଂ କମ୍ପାନୀ କର୍ତ୍ତୃପକ୍ଷ। ଏହାର ମୂଲ୍ୟ କିପରି ଏବଂ କେବେ ଭାରତକୁ ହସ୍ତାନ୍ତର କରାଯିବ ସେ ବାବଦରେ ଅଧିକ ଆଲୋଚନା ଜାରି ରହିଛି। ତେବେ ଆଗାମୀ ସପ୍ତାହରେ ଭାରତର ବାଙ୍ଗାଲୋରଠାରେ ଅନୁଷ୍ଠିତ ହେବାକୁ ଥିବା ଏରୋ ଇଣ୍ଡିଆ ପ୍ରଦର୍ଶନୀରେ ଏଥିରୁ ଗୋଟିଏ ବିମାନ ପ୍ରଦର୍ଶିତ ହେବ ବୋଲି ବୋଇଂ ତରଫରୁ ସୂଚନା ଦିଆଯାଇଛି। 2020ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଛି ଫ୍ରାନ୍ସର ଡାସଲ୍ଟ କମ୍ପାନୀ ନିର୍ମିତ ଅତ୍ୟାଧୁନିକ ଲଢୁଆ ବିମାନ ରାଫେଲ। ଆଗକୁ ଆମେରିକାର ବୋଇଂ ନିର୍ମିତ F-15X ଲଢୁଆ ବିମାନ ସାମିଲ ହେଲେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ୍ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।